ନମସ୍କାର ମୁଁ ମନୋଜ ମହାପାତ୍ର ଜନ୍ମମାଟିରେ ପହଞ୍ଚିଲା ଶହୀଦ୍ ସରୋଜ ଦାସଙ୍କ ପାର୍ଥିବ ଶରୀର ସିକ୍କିମ୍ ପ୍ରଳୟଙ୍କରି ବନ୍ୟାରେ ଶହୀଦ୍ ହୋଇଥିବା ଢେଙ୍କାନାଳର ସରୋଜଙ୍କ ପାର୍ଥିବ ଶରୀର ଓଡ଼ିଶା ଆସିଛି ବୀରପୁଅଙ୍କୁ ହରାଇ ଜନ୍ମମାଟି କେନ୍ଦୁ ଢିପିର ସମସ୍ତେ ଶୋକରେ ବୁଡ଼ିଛନ୍ତି ସମସ୍ତେ କାନ୍ଦୁଛନ୍ତି ପରିବାର ଲୋକଙ୍କଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲା ଲୁହଭରା ଆଖିରେ ସରୋଜଙ୍କ ଅନ୍ତିମ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି ସମସ୍ତେ শহীদ ওড়িয়া যবান সরোজ দাস পার্থিব শরীর আসি পৌঁছিছে ভুবনেশ্বর বিমানবন্দরের পার্থিব শরীর পঁচা গার্ড অফ অনর দিয়া যাইপরে স্বতন্ত্র করিডরের ঢেকানাড় কামাখানগর কেন্দু ঢিপি গাঁক কু শরীর অনা যাই জন্ম মাটি রাষ্ট্রীয় মর্যাদার সহ তাঁর শেষকৃত্য সম্পন্ন করা এপ্ত প্রস্তুতি চালাঘাট সবুড়ে শহীদ সরোজঙ্ ফটোচিত্র ଲଗାଯାଇଛି ଗ୍ରାମବାସୀଙ୍କ ସମେତ ଜିଲ୍ଲା ପ୍ରଶାସନର ଏକ ଟିମ୍ ପହଞ୍ଚି ବ୍ୟବସ୍ଥା କରିଛନ୍ତି ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶ୍ମଶାନ ଘାଟରେ ଲାଇଟ୍ ସାଙ୍ଗକୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ସେପଟେ ବୀର ପୁଅକୁ ହରାଇ ଜନ୍ମମାଟି କେନ୍ଦୁ ଢିପିର ସମସ୍ତେ କାନ୍ଦୁଛନ୍ତି ସମସ୍ତେ ଶୋକରେ ବୁଡ଼ିଛନ୍ତି ସମସ୍ତଙ୍କ ଆଖିରେ ଲୁହ ନିଜର ବୀର ପୁଅକୁ ହରାଇ ସମସ୍ତେ ଶୋକାଭିଭୂତ ରହିଛନ୍ତି ବର୍ତ୍ତମାନ ତାଙ୍କ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ନିଜ ଜନ୍ମ ମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଯେଉଁ ବାଦଲ ଫଟା ବର୍ଷା ହୋଇଥିଲା ନଦୀବନ୍ଧ ଭାଙ୍ଗିଥିଲା ଏବଂ ଏହା ପରେ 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 ଯେଉଁ ପ୍ରଳଙ୍କରୀ ବନ୍ୟା ଆସିଥିଲା ଯାହାଫଳରେ ସେନା କ୍ୟାମ୍ପରେ ଥିବା ସରୋଜ ନିଖୋଜ ହୋଇଯାଇଥିଲେ ଅନ୍ୟ ବାଇଶ ଯବାନ ମଧ୍ୟ ନିଖୋଜ ହୋଇଯାଇଥିଲେ ଏବଂ ଶେଷରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପରେ ସରୋଜଙ୍କ ମୋର ଶରୀର ସାମ୍ନାକୁ ଆସିଥିଲା ସହିଦ ହୋଇଛନ୍ତି ସରୋଜ ଗାଁ ମାଟିରେ ବର୍ତ୍ତମାନ ସରୋଜଙ୍କର ପାର୍ଥିବ ଶରୀର ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠି ଗାର୍ଡ଼ ଅଫ୍ ଅନର୍ ଦିଆଯାଇଥିଲା ଏହାପରେ ଏକ ସ୍ୱତନ୍ତ୍ର କରିଡ଼ର୍ କରାଯାଇଥିଲା ଢେଙ୍କାନାଳ କାମାକ୍ଷାନଗର କେନ୍ଦୁ ଢିପି ଗାଁ ହେଉଛି ତାଙ୍କର ଜନ୍ମ ମାଟି ଏବଂ ସେ ପର୍ଯ୍ୟନ୍ତ ପାର୍ଥିବ ଶରୀରକୁ ନିଆଯାଇଥିଲା ଶହୀଦ୍ ଯବାନଙ୍କର ଶେଷ ବିଦାୟ ସେଠି ହେବ ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ସେଠି ତାଙ୍କୁ ଦେବେ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହୋଇଛି ସମସ୍ତ ବନ୍ଦୋବସ୍ତ ହୋଇଛି ଗ୍ରାମବାସୀଙ୍କ ସମେତ ଜିଲ୍ଲା ପ୍ରଶାସନର ଏକ ଟିମ୍ ପହଞ୍ଚି ସେଠି ସମସ୍ତ ବ୍ୟବସ୍ଥା କରିଛନ୍ତି ଶହୀଦ୍ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶ୍ମଶାନ ଘାଟରେ ଲାଇଟ୍ ସାଙ୍ଗକୁ ବ୍ୟାରିକେଡ଼୍ ବ୍ୟବସ୍ଥା ମଧ୍ୟ କରାଯାଇଛି ବୀର ପୁଅଙ୍କୁ ହରାଇ ଜନ୍ମମାଟି କେନ୍ଦୁଢ଼ିପିର ସମସ୍ତେ ଶୋକରେ ବୁଡ଼ିଛନ୍ତି ସମସ୍ତଙ୍କ ଆଖିରେ ଲୁହ ପରିବାର ଲୋକଙ୍କଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାବାସୀ ଲୁହ ଭରା ଆଖିରେ ସରୋଜଙ୍କ ଅନ୍ତିମ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି ଏଠି ଭୁବନେଶ୍ୱର ବିମାନ ବନ୍ଦରରେ ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ को भाइको आश्वासन केन्दु सरोज को पार्थिव शरीर पहुँचिसिम् गाँमा ही शहीद सरोज दासको राष्ट्रिय मर्यादार सहित शेष विद्याङ्कर शेषकृत्य करा गरिब

ভুবনেশ্বর অনগাল ভুবনেশ্বর বিমান বন্দরের সে পঁচাবপরে তা পার্থিব শরীর পঁচাবপরে সেটি রাজ্যপাল প্রফেসর গণেশীলাাল শেষ দর্শন করে শ্রদ্ধাঞ্জলি জনাইলে এবং শেষ বিদায় সেটি রাজ্যপাল এবং মুখ্যমন্ত্রী নবীন পট্টনাক মধ্যে তা ভুবনেশ্বর বিমানবন্দরের শ্রদ্ধাঞ্জলি জনাইছেন এবং এটি তা গার্ড অফ অনার দিয়ে যাই